ଭାଗବତ। सप्तपञ्चशतध्याय शुक उवाच भीष्मक नन्दिनी रवाणी गोविंद विप्रमुख सुणी ब्राह्मण हस्त करी धरी हसी बोलती नरहरी मुहर तही चित्त दे रुक्मिणी निद्रा न लभई मुहर मन से ही मत रात्रि नई निद्रागत जाणई तार ज्येष्ठ भाई मोर भी भारे रोष होई अनेक निंदा मते कला शिशुपाल को से बरला मुहि आणवि ताकु हरी संग्रामे रिपु बल मारी से कन्या आनंदिता देही अनळ शिखा प्राय होई मोहर पादे ध्यान करी हृदरे मोती अछि बरी हेमंते मदन गोपाल जाणिण विवाह लग्न बेला दारुके राय दामोदर बोइले रथ सज कर सुणी दारुक जाई बेगे रथ सजिला अति व्यग्री शैव्य सुग्रीव मेघ पुष्प जोजिला बड़ाहक अश्व गोविंद निकटे मिलिला कर अंजलि सिरे देला आनंदे विप्रकर धरी रथे बसिले नरहरी दारुक रथ बाहे बड़े सुन्ये गमिले रात्र काले कुंडी नगरे एक रात्रि मिलिले अलप प्रभाते भीष्मक पुत्र बस होई शिशुपाल को विवाह पाई मंगल कार्य देई चित्त पुर मंडिला नरनाथ चंदन छेरा राजपथे मार्जना करि नाना मते चित्र पताका ध्वज देई पल्लव तोरण लंबाई विविध अलंकार भरी राज्य रे जेते नर नारी गंध चंदन पुष्प सार विविध नाना उपहार नारी पुरुष सज होई गृहे अगुरु धूप देई मंगल श्राद्धे विप्रजन राजा कराइले भोजन पितृ देवता पूजा सारी ब्राह्मणे शांति वाक्य करी ବଧୁ ଜନ କନ୍ୟାକୁ କରାଇଲେ ସ୍ନାନ
ଶୂଳଧର ରୁକ୍ମିଣୀ ଲଭୁ ଏ ହୁବର।
ବିବିଧ ଉପହାର ଘେନି ଭାବେ ପୂଜିଲା ଭାଇ ବେନି ଉତ୍ତମ ପୁରୀ ଦେଲା ସ୍ଥାନ ପୂଜିଲା ଯେ ବିଧି ବିଧାନ ରାଜା ଏ ଆସିଛନ୍ତି ଯେତେ ପୂଜିଲା ଯଥା ବିଧି ମତେ କୃଷ୍ଣ ଆଗମ କଥା ଶୁଣି ବିଦର୍ଭ ପୁରୀ ଯେତେ ପ୍ରାଣୀ ସକଳେ ନିଜ ପୁର ଛାଡ଼ି ଧାଇଲେ ରାଜପଥ ମାଡ଼ି କୃଷ୍ଣଙ୍କୁ ଦେଖିବେନି ନେତ୍ରେ ଅଞ୍ଜଳି କରି ନେତ୍ର ପାତ୍ରେ ଗୋବିନ୍ଦ ମୁଖ ପଦ୍ମରସ ପିବନ୍ତେ ନହେ ମନ ତୋଷ ଆନନ୍ଦେ ବୋଲନ୍ତି ଯୁବତୀ ରୁକ୍ମିଣୀ ସଦୃଶ ଏ ପତି କନ୍ୟା ସଦୃଶ ଏ ହୁବର ତୁଳନା ନାହିଁ ତିନି ପୁର ଆମ୍ଭର ପୁଣ୍ୟ ବଳ ଯେତେ ତେଣୁ ଈଶ୍ୱର ତୋଷ ଯେତେ ପ୍ରସନ୍ନ ହୁଅନ୍ତୁ ଶୂଳଧର ରୁକ୍ମିଣୀ ଲଭୁ ଏ ହୁବର ଦିଗପାଳ ବିରେ ଆବରି ଚୌପାସେ ଗମନ୍ତି ରିପୁ ବଳ ତ୍ରାସେ ବେନି ଚରଣେ ଚାଲେ ପଥେ ଅମ୍ବିକା ପୂଜିବା ନିମନ୍ତେ କୃଷ୍ଣ ଚରଣେ ମନ ଦେଇ ଚାଲ ଏଇ ଚୌଦିଗ ଚାହିଁ ସଙ୍ଗେ ଚାଲେ ପଥେ କଥା ନ କହି ମୌନ ବ୍ରତେ ରାଜପୁରୁଷେ ଆଗ ସରି ଚାଲନ୍ତି ନାନା ଶସ୍ତ୍ର ଧରି ମୃଦଙ୍ଗ ଶଙ୍ଖ ତୁରି ଭେରି ଶୁଭ ଏ ଦଶ ଦିଗ ପୁରୀ ସତ ସହସ୍ର ପରିବାରି କରେ ଚାମର ଛନ୍ତି ଧରି ଆଗେ ଖଟନ୍ତି ବେଶ୍ୟା ନାରୀ ଚଳନ୍ତି ରଙ୍ଗେ ନୃତ୍ୟ କରି ବ୍ରାହ୍ମଣ ନାରୀ କନ୍ୟା ସଙ୍ଗେ ପୁଷ୍ପ ଚନ୍ଦନ ରତ୍ନ ଅଙ୍ଗେ ସୁତ ମାଗଧ ସ୍ତୁତି ରଙ୍ଗେ ନାନା ସୁବାଦ୍ୟ ଗୀତ ସଙ୍ଗେ କନ୍ୟା ବୋରି ଯୁଥ ଯୁଥ ସୁନ୍ଦର ଦିଶେ ରାଜପଥ ଭୁବନେ ଯାଇ ମିଳି କାମିନୀ ତେନ୍ତି ହୁଳହୁଳି କର ଚରଣ ମୁଖ ଧୋଇ ରୁକ୍ମିଣୀ ହସ୍ତେ ପୁଷ୍ପ ଦେଇ ଦେବୀ ଅଗ୍ରତେ ନେଇ କରି ପାଶେ ବସିଲେ ବିପ୍ର ନାରୀ ବୟସେ ଅଧିକ ଅଟନ୍ତି ସକଳ ବିଧି ସେ ଜାଣନ୍ତି ସ୍ୱାମୀ ହିଁ।
ଧର କାମୁଡ଼ି
ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଉତ୍ତରାର୍ଦ୍ଧେ ରୁକ୍ମିଣୀ ହରଣଂ ନାମ ସପ୍ତ ପଞ୍ଚାଶତ୍ ଅଧ୍ୟାୟ।